ଯେ ନବୀନ ପଟ୍ଟନାୟକ ମାଆଙ୍କୁ ସମ୍ମାନ ଦେଉଛନ୍ତି, କିନ୍ତୁ ମାଆଙ୍କ ପଇସା ହଡପ କରିକି ଏଇ ଯେଉଁ ତାଙ୍କର କୁଦି ନେତାମାନେ ଖାଇ ଚାଲିଛନ୍ତି, ତେଣୁ ଏହାର ବିଧିବଦ୍ଧ ତଦନ୍ତ ହେବା ଦରକାର। ପୁରୁଣା ଘର ନୂଆ ରଙ୍ଗ, ଘର ପଛପଟେ ନାମ ଫଳକ, ମିଶନ ଶକ୍ତି ନାମରେ ବିକାଶର ଧୂଆଁବାଣ। ରାଜ୍ୟରେ ଏମିତି ମହିଳା ହେଉଛନ୍ତି ସଶକ୍ତ। ପାଖାପାଖି 25 ବର୍ଷ ପୁରୁଣା ଘରେ ଲାଗିଛି ନୂଆ ରଙ୍ଗ। ଲୋକଙ୍କ ନଜର ଆଢୁଆଳରେ ଘର ପଛପଟେ ଲଗାଯାଇଛି ନାମ ଫଳକ। ଏହା ହେଉଛି ଆନନ୍ଦପୁର ବ୍ଲକ ଧକଟା ଗାଁର ମିଶନ ଶକ୍ତି ଗୃହ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଏହି ଗୃହ ପୂର୍ବରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଥର କାରିଗରଙ୍କ ପାଇଁ ସମବାୟ ଗୃହ ଭାବେ ନିର୍ମାଣ କରାଯାଇଥିଲା। ଗୃହରେ ମିଶନ ଶକ୍ତି ଫଳକ ଲାଗିଥିଲେ ବି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ଦ୍ୱାର ବନ୍ଦ ରହିଛି। ଏପରିକି ଅନେକ ସଦସ୍ୟ ଗୃହ ନିର୍ମାଣ ହୋଇଥିବା ଜାଣିନାହାନ୍ତି। ଗୃହ ମରାମତି ପାଇଁ 1,92,000 ଟଙ୍କା ଦିଆଯାଇଥିବା କହିଛନ୍ତି ଖୋଦ ବିଡିଓ। ଯେ ଏଠି ଗୋଟେ କ'ଣ ନବୀନ ପଟ୍ଟନାୟକର ଯେଉଁ ଆସୁଛି ଆମର ମାଆଙ୍କ ପାଇଁ ଯେଉଁ ମିଶନ ଶକ୍ତି ଘର, ମିଶନ ଶକ୍ତି ଘର ବୋଲି ଏବେ ଶୁଣିବାକୁ ପାଇଲୁ ଯେ ଆଗ ପଟ ଲେଖା ହେଇନି, ପଛପଟ ଲେଖିକି ତାଙ୍କର କ'ଣ କରିଛନ୍ତି, ବିଲ୍ ନେଇଛନ୍ତି କ'ଣ କରିଛନ୍ତି, ଆମେ ସେ ବିଷୟରେ କିଛି ଜାଣିପାରୁନି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ ଯେ ନବୀନ ପଟ୍ଟନାୟକ ମାଆଙ୍କୁ ସମ୍ମାନ ଦେଉଛନ୍ତି, କିନ୍ତୁ ମାଆଙ୍କ ପଇସା ହଡପ କରିକି ଏଇ ଯେଉଁ ତାଙ୍କର କୁଦି ନେତାମାନେ ଖାଇ ଚାଲିଛନ୍ତି, ତେଣୁ ଏହାର ବିଧିବଦ୍ଧ ତଦନ୍ତ ହେବା ଦରକାର। ନା ଆମେ ତ ଜାଣିନୁ ଘର କୁଆଡ଼େ ଆସିଛି କି କ'ଣ, ଆମେ ବର୍ଷା ପାଣିରେ ମାନେ ପାଲ ଟାଙ୍ଗି କରିକି ନହେଲେ ଖରାରେ ବସିକିନା ମାନେ ମିଟିଂ ଫିଟିଂ କରୁଛୁ, ସେ ବିଷୟରେ କିଛି ଜାଣିନି। ପୂର୍ବରୁ ଯେଉଁ ଘରଟି ଥିଲା ସେଇ ଘର ଉପରେ ଆମର ମିଶନ ଶକ୍ତି ଗୃହ ହେବ, ସେଇ ଗୃହ ପାଇଁ ଆମେ ରିପ୍ୟାରିଂ ହେଡ଼୍ରେ 1,95,000 ଟଙ୍କା ଦେଇଥିଲୁ, ସେ 1,95,000 ଟଙ୍କା କାମ ହୋଇଛି। ଆଉ ଅବଶିଷ୍ଟ ଆମେ ଯାହା ଦେଖୁଛୁ ଆହୁରି ବି ମଧ୍ୟ କିଛି ପଇସା ଆବଶ୍ୟକ, ତେଣୁ ଆମେ ସେ ହେଡ଼୍ରେ ପଇସା ଆଉ କିଛି ରଖିକି ସେ ଘରଟାକୁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବୁ। ଲୋକମାନେ ଯେଉଁଟା କହୁଛନ୍ତି ସେଇଟା ଭିତ୍ତିହୀନ ଅଟେ, ଏବଂ ଘରଟା ଅଲରେଡ଼ି ଇନକମ୍ପ୍ଲିଟ୍ ଅବସ୍ଥାରେ ଅଛି। ସେପଟେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରେ ମଧ୍ୟ ମିଶନ ଶକ୍ତି ନାମରେ ଦୁର୍ନୀତି ଅଭିଯୋଗ ଆସିଛି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଓଡ଼ିଶା ଜୀବିକା ମିଶନ ତରଫରୁ ଚମର ଗ୍ରାମ ପଞ୍ଚାୟତ ସ୍ତରୀୟ ମହିଳା ସଂଘକୁ 10,00,000 ଟଙ୍କା ଅନୁଦାନ ଯୋଗାଇ ଦିଆଯାଇଥିଲା। ଏହି ଟଙ୍କାରେ ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର 30 ଜଣ ମହିଳାଙ୍କୁ ଗାଈ ଯୋଗାଇ ଦିଆଯାଇଥିଲା। କମ୍ କ୍ଷୀର ଦେଉଥିବା ଦୁର୍ବଳ ଗାଈ ବାଛୁରୀକୁ ଚଢ଼ା ମୂଲ୍ୟରେ କିଣାଯାଇଥିବା ଅଭିଯୋଗ ହୋଇଛି। ସରକାରୀ ଅନୁଦାନ ଫର୍ମ ବଦଳରେ ଲୋକାଲ ମାର୍କେଟରୁ କମ୍ ଦରରେ ଗାଈ କିଣି ମୂଲ୍ୟ ବଢ଼ାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ସୁଦର୍ଶନ ଦାସ। କ'ଣ ଏ ଗାଈ 10 ଲିଟର 8 ଲିଟର 10 ଲିଟର କ୍ଷୀର ଦେବ କହିଲେ ମୁଁ ଜାଣିନାହିଁ ତାର ଉପରୁ ଲେବୁଲରୁ ଆସିଛି, ସେମାନେ ତ ଜାଣିଛନ୍ତି। ମୁଁ କହିନି ଏ ଗାଈ ତ 30,000 ଟଙ୍କା ଗାଈ ବି ହେବନି, ଆଉ 8-10 ଲିଟର କ୍ଷୀର ବି ତ ଦେବନି, ପହ୍ନା ଦେଖିକି ତ ଯାହା ଲାଗୁଛି, ଆଉ ମୁଁ ତ ଟୋଟାଲି ଧୋଇ ପାରୁନି। ଦେଖିନି ତାପରେ ଫାଷ୍ଟ ଦିନ ଦେଲାଣି, ତାପରେ ଗାଈ କିନ୍ତୁ ଯାହା ଶାନ୍ତ ଜଣାପଡ଼ିଲା, କିନ୍ତୁ ତାପରେ ସିଏ ତାର କହିଲେ ଯେ ମୁଁ ସେସବୁ କହିପାରିବିନି, ସେଇଟା ତାର ଉପରୁ ହେଡ଼ା ହେଉଛି ସବୁ ହେଇକି ଆସିଛି ଏଇଭଳିଆ ପୋଜିସନ, ଆଉ କ୍ଷୀର ବି ତ ଟୋଟାଲି ଦେଉନି। ସରକାରଙ୍କର ମିଶନ ଶକ୍ତିର କେତେ କାରନାମା, ସେ କାରନାମାର ପର୍ଦ୍ଦାଫାସ୍ ଆପଣ ଦେଖିବେ ଯଦି ଚମାର ଗାଁ ପଞ୍ଚାୟତର ଯେଉଁ ମହିଳାମାନଙ୍କୁ 30ଟା ଗାଈ ଦିଆଯାଇଛି, ସେ 30ଟା ଗାଈ କେଉଁ ମାନର ଏବଂ ସେ ଗାଈର ଦାମ କେତେ, ଏସବୁ ଦେଖିବେ ଯଦି ଆପଣ, ବାସ୍ତବରେ ଜାଣିପାରିବେ ସରକାର କିଭଳି ଭାବରେ ମିଶନ ଶକ୍ତି ଏବଂ ଜୀବିକା ମିଶନ ମାଧ୍ୟମରେ ମହିଳାମାନଙ୍କର ସଶକ୍ତ କରାଉଛନ୍ତି, ମହିଳାମାନଙ୍କୁ ଉପରକୁ ଉଠାଉଛନ୍ତି। 30,000 ଟଙ୍କାର ଗାଈ ଯଦି ଦେଖିବେ ଆପଣ 8,000-9,000 ଟଙ୍କା ହେବ ନାହିଁ, 10,00,000 ଟଙ୍କା ପ୍ରୋଜେକ୍ଟରେ ଖର୍ଚ୍ଚ ହୋଇଛି, ଏବଂ ସେ 10,00,000 ଟଙ୍କାର ଯେଉଁ ପ୍ରୋଜେକ୍ଟ ଖର୍ଚ୍ଚ ହୋଇଛି ସେ ଖର୍ଚ୍ଚ ଯଦି ଆପଣ ଦେଖିବେ ବାସ୍ତବରେ ସେତିକି ପଇସା ଖର୍ଚ୍ଚ ହୋଇନି, ଏବଂ ଯେଉଁ ଗାଈ ଦିଆଯାଇଛି ମହିଳାମାନଙ୍କୁ, ଯେଉଁ ଗାଈର କ୍ଷୀର ସେମାନେ ବିକ୍ରି କରିକି ସେମାନେ ଲାଭବାନ ହୁଅନ୍ତେ, ସେମାନେ ସଶକ୍ତ ହୁଅନ୍ତେ, ସେମାନେ ଆୟ କରନ୍ତେ, କିନ୍ତୁ ଆଜି ଦିନରେ ଦେଖିବେ ଯଦି ସେ ଗାଈ ନା କ୍ଷୀର ଦେଉଛି ନା ସେ ବାଛୁରୀ କ୍ଷୀର ପିଉଛି। କିନ୍ତୁ ଚମାର ଗାଁ ପଞ୍ଚାୟତରୁ ଦେଖିବେ ଯଦି ଆମେ, ତେବେ ବ୍ୟାପକ ଘୋଟାଲା ହୋଇଛି, ଗାଈ ଘୋଟାଲା, ଇଏ ବାସ୍ତବରେ ଅସଲ ଚିତ୍ର ଆମର ମିଶନ ଶକ୍ତିର ଏବଂ ଜୀବିକା ମିଶନ। ମହିଳାଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଗଠିତ ମିଶନ ଶକ୍ତି ନାମରେ ଦୁର୍ନୀତି ପରେ ଦୁର୍ନୀତି ସାମ୍ନାକୁ ଆସିବାରେ ଲାଗିଛି। କେଉଁଠି ପୁରୁଣା ଘରେ ରଙ୍ଗ ଭଳି
ଟଙ୍କା ହଡ଼ପ ହେଉଛି ତ ଆଉ କେଉଁଠି? ଗାଈ କିଣା ନାମରେ ଅର୍ଥ ହରିଲୁଟ କରିଛନ୍ତି ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ। କିନ୍ତୁ ବାରମ୍ବାର ଅଭିଯୋଗ ପରେ ବି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି। ଆନନ୍ଦପୁରରୁ ସତ୍ୟଜିତ ସାହୁ, ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।